ଶ୍ରୋତାବନ୍ଧୁ ନମସ୍କାର। ଆଜି ଶୁଣନ୍ତୁ ରାଜକିଶୋର ରାୟଙ୍କ କ୍ଷୁଦ୍ରଗଳ୍ପ ଦଶହରା ଭେଟି। ସୁନନ୍ଦା ମୋର ସ୍ତ୍ରୀ। ମୋର ଅପକ ବୟସରେ ତାଙ୍କ ସହିତ ମୋର ବିବାହ ହେଇଯାଇଛି। ତେଣୁ ତାଙ୍କଠାରୁ ଯାହା କିଛି ଭିକ୍ଷା ମୁଁ ଚାହେଁ, ଧନୀର ସନ୍ତାନ ସେ, ତା ମୋର ଶୂନ୍ୟ ଥାଳରେ ସେ ଅଜାଡ଼ି ଦିଅନ୍ତି ସତ, ମାତ୍ର ସେଇ ଅଜାଡ଼ିବାରେ ତାଙ୍କର ଯେଉଁ ତିଳ ପ୍ରାୟ ଅହମ୍ ଲୁଚି ରହିଥାଏ, ତାହା ମୁଁ ଶୁଷ୍କ ମୁଖରେ ମରଣ ଅବଧି ସହି ନେଇ ପାରନ୍ତି, କିନ୍ତୁ ପାରେନା, କାରଣ ମୁଁ ତାଙ୍କର ସ୍ୱାମୀ। ସୁନନ୍ଦା କାବ୍ୟ କବିତାର ପ୍ରେୟସୀ, ମୁଁ ଖାଣ୍ଟି ବାସ୍ତବବାଦୀ। ମୋ ଆଗରେ ମୃତ୍ୟୁ ମୃତ୍ୟୁ, ଜୀବନ ଜୀବନ, ମରଣ ଭିତରେ ମୁଁ ଅମୃତ ହସ୍ତର ଇଙ୍ଗିତ ଦେଖିନି କି ଜନ୍ମ ବା ସୃଷ୍ଟିରେ ମୁଁ ହୁଏନି ଆତ୍ମହରା। ଆଜି ଯେଉଁ ଅସୀଣ ସକାଳ କଥା ମୁଁ କହୁଛି, ଠିକ୍ ସେଇ ସକାଳ 20 ବର୍ଷ ତଳେ ସୁନନ୍ଦାର ଶ୍ରୀ ଉପରେ ସଙ୍ଗୀତ ଢାଳିଥିଲା। ସେହି ସଙ୍ଗୀତ ଆଜି ବି ମୋର ପ୍ରାଣକୁ ମଧୁ ଛନ୍ଦରେ ଉତ୍ଥଳ କରେ, ଯେତେବେଳେ ମୁଁ ତାଙ୍କର ହାସଦୀପ୍ତ ତୃପ୍ତ ମୁଖ ଉପରେ ନେତ୍ରପାତ କରେ। ଅନ୍ତର୍ଯ୍ୟାମୀ ଜାଣନ୍ତି ଏଇ ମୋର ସ୍ତ୍ରୀ ସୁନନ୍ଦା ପାଇଁ ମୁଁ କ'ଣ ବା ନ କରୁଛି, ନ କରିଛି। ସେଦିନ ବିଜୟା ଦଶମୀର ପ୍ରଭାତ, ସୁନ୍ଦର ଓ ସୁଖର ପ୍ରଭାତ। ସୁନନ୍ଦା ସକାଳୁ ଗୁଣୁଗୁଣୁ ହେଇ ତାଙ୍କର କୋଠରଟି ସଜେଇବାରେ ଲାଗିଛନ୍ତି। ଗତ ରାତ୍ରିର ଅଳସ ଭାବ ଧୀରେ କଟିଯାଇଛି ତାଙ୍କର ଆଖିପତାରୁ। ଶରତର ସ୍ୱର୍ଣ୍ଣ କିରଣରେ ଗବାକ୍ଷ ପଥ ହେଇଛି ରଞ୍ଜିତ। ଗୃହସଜ୍ଜା ସରିଛି। ମୁଁ ଅନ୍ୟମନସ୍କ ଭାବରେ ବସି ରହିଛି କାଉଚ ଉପରେ। ଦୂରରେ ଦଶଭୁଜା ମଣ୍ଡପ ଉପରେ ନହବତ୍ର ତାନ ତରଙ୍ଗାୟିତ ହେଇ ବହି ଆସୁଛି ଧୀରେ, ଅତି ଧୀରେ। ସୁନନ୍ଦା ସାବୁନରେ ହାତ ଧୋଉ ଧୋଉ କହିଲେ, ଏଇ ଯା, ଭୁଲିଗଲି, ତୁମ ରୁମ୍ଟାରେ ଟିକେ ହାତ ମାରି ଆଣିପାରିଲି ନାହିଁ, କିନ୍ତୁ ତମେ ଯେଉଁ ଛବିଗୁଡ଼ାକ ଟାଙ୍ଗିଛ, ଉଃ କି ଭୟଙ୍କର, ଚାହିଁଲା ବେଳକୁ ମୋତେ ବଡ଼ ଭୟ ଲାଗେ। ନହବତ୍ର ସୁରରେ ମୋର ପ୍ରାଣ ଯେପରି ବିଚଳିତ ହେଇଯାଇଥିଲା। ସୁନନ୍ଦାର କଥାରେ ମୋର ଅଭିନିବେଶ ଭାଙ୍ଗିଗଲା। କହିଲି, ସୁନ, ମୁଁ ନିଜେ ଯେତେବେଳେ ତୁମର ରୁଚିକର ହେଇପାରୁନି, ମୋର ରୁମ୍, ମୋର ଛବି କିପରି ବା ତୁମର ପ୍ରିୟ ହେବ? ଏ ରାଗିଲେ ବୋଧହୁଏ କହି ସୁନନ୍ଦା ତାଙ୍କର କେତକୀ ଭୁରୁ ନଚେଇ ମୋ ଆଡ଼େ ହାଣିଲେ କଟାକ୍ଷ। ନା, ମୁଁ ରାଗି ନାହିଁ। ଯଦି ପାର ମହାତ୍ମାଙ୍କର ସେଇ ଚାଇନା କ୍ଲେ ମୂର୍ତ୍ତିଟା ପେଟ୍ରୋଲ ଦେଇ ସଫା କରି ରଖ। ଚାକରକୁ କହିଲେ ଘରଟା ପରିଷ୍କାର କରିଦେବ। ଆଚ୍ଛା, କେଉଁ ଛବିଗୁଡ଼ାକ ବଡ଼ ଭୟଙ୍କର ବୋଲି କହୁଛ ଶୁଣ? ଉତ୍କଳମଣିଙ୍କର ବିଶ୍ୱରେ ଯେଉଁ ଗୋଟିଏ ବୋଲି ଲୋକ ହୃଦୟ ଫଟେଇ କିଛି ଦିନ କାନ୍ଦି ପାରିଥିଲା, ଗୌତମଙ୍କର ମାୟାମୁକ୍ତ ଏହି ସନ୍ନ୍ୟାସ ଯାତ୍ରା, ଯାହାଙ୍କର ଅମୃତ ବାଣୀ ଶତ ସନ୍ତପ୍ତ ପ୍ରାଣରେ ଜରା ଓ ମୃତ୍ୟୁର ଭୟ ଦୂର କରୁଛି, ଦୀନବନ୍ଧୁ ସାହେବ ହେଲେ ବି ଯେ ମହାଭାରତୀୟ ଅଟନ୍ତି, Virgin Mary, Newton, ଶିବାଜୀ, ଫ୍ଲୋରେନ୍ସ ନାଇଟିଙ୍ଗେଲ, କାହାକୁ ଭୟ କରୁଛ? ବର୍ଷ ବର୍ଷ ଧରି ଏହିସବୁ ଛବି ମୋର ପ୍ରକୋଷ୍ଠ ଅଳଙ୍କୃତ କରୁଛି। ସୁନନ୍ଦା ଦେଖିଛନ୍ତି, ଜାଣିଛନ୍ତି, ତଥାପି ତାଙ୍କର ଭୟ। ପୁଣି ପଚାରିଲି, କେଉଁ ଛବିଗୁଡ଼ାକ ଭୟର କାରଣ? ମୁଁ ଏଇକ୍ଷଣି ଦୂର କରିଦେବି। ତୁମର ପରିତୃପ୍ତି ପାଇଁ ମୋର ଏତେ ଦିନର ଦାନ, ବୃକ୍ଷରେ ଗୋଟିଏ ମାତ୍ର କୀଟ ମୁଁ ଛାଡ଼ି ଦେଇପାରେ ନା। ନା ଗୋ, ସେସବୁ ଛବି କଥା ମୁଁ କହୁନାହିଁ। 7-8 ଦିନ ତଳେ ଯେଉଁ ସବୁ ଛବି ଖବରକାଗଜରୁ କାଟି ବଡ଼ ବଡ଼ ପେଷ୍ଟବୋର୍ଡ଼ରେ ଲଗେଇ ରଖିଛ, ସେସବୁ କ'ଣ ସତ? କାବ୍ୟ କବିତା ମୋଦି ମୋ ନିଜ ଅଙ୍କଲକ୍ଷ୍ମୀ ଏଇ ବାସ୍ତବ ଚିତ୍ରଗୁଡ଼ାକ ଅଳିକ ବୋଲି ଭାବୁଛି। କହିଲି, ସାବୁନ ହାତରେ ଶୁଖିଗଲାଣି, ଧୋଇ ଆସ। ହଁ, ମନେ ପଡ଼ିଲା, ଆଜି ଯେ ଦଶହରା, ମୋର କର୍ତ୍ତବ୍ୟ ନା ଆନନ୍ଦ, ତ ମୁଁ କିଛି ଉପହାର ଦେବି ଦେବି, କିନ୍ତୁ କ'ଣ ଦେବି? ସୁନନ୍ଦା ଅଭିମାନିନୀ, ଏଇ କଥାଟା ସେ କଥା ପ୍ରସଙ୍ଗରେ ଉଠେଇବେ ବୋଲି ତୁମ ରୁମ୍ଟାରେ ହାତ ଦେଇ ପାରିଲି ନାହିଁ ଆରମ୍ଭ କରିଥିଲେ, କିନ୍ତୁ କଥାର ସ୍ରୋତ ଧରିଲା ଭିନ୍ନ ଆକାର। ସୁନନ୍ଦା ଉତ୍ଫୁଲ୍ଲ ହୋଇ କହିଲେ, କାହିଁକି ମନେ ପଡ଼ିବ, ଏ ବର୍ଷ କିନ୍ତୁ ମୁଁ ଛାଡ଼ିବି ନାହିଁ। ଗୋଟିଏ ରେଡ଼ିଓ, ଗୋଟିଏ ସେଟ୍ ଇଭିନିଂ ଇନ୍ ପ୍ୟାରିସ୍, ଆଉ ମୋ ପାଇଁ 2 ଖଣ୍ଡ ଦାମିକିଆ ଶାଢ଼ୀ। ତାପରେ ସନ୍ଧ୍ୟାରେ ନିମନ୍ତ୍ରଣ ନିଶ୍ଚୟ, ସେଥିପାଇଁ ଲେମନ୍ କ୍ୱାସ୍ 2 ବୋତଲ, ଟର୍କି 2ଟା, ବାଦାମ, ପେସ୍ତା, ଅଙ୍ଗୁର ସବୁଥିରୁ 2 2 ସେର। ଆଉ ଥାଉ ସୁନ। ଆଚ୍ଛା, କେଉଁମାନେ ନିମନ୍ତ୍ରିତ ହେବେ? ସୁନ ହସି ହସି ଆରମ୍ଭ କଲେ, ପ୍ରେମରାଜ ବାବୁଙ୍କୁ ନିମନ୍ତ୍ରଣ କରିବା, ସେ ନୂଆ ସବଜଜ ହେଇ ଆସିଛନ୍ତି। ତାଙ୍କ ସ୍ତ୍ରୀ ଚାନ୍ଦିନୀ ମୋର ପିଲାଦିନର ସାଥୀ। ଆଉ ପୁପୁ, ମୀନା ତାଙ୍କର ଛୋଟ ପୁଅ ଆଉ ଝିଅ। ତାପରେ ବଙ୍କିମ ବାବୁ ପ୍ଲିଡର, ଜୋସେଫ ରାଉତ ଓ ତାଙ୍କ ସ୍ତ୍ରୀ ଇଭା ରାଉତ। ତୁମେ ନିଶ୍ଚୟ ଚିହ୍ନ, ସେମାନେ ତୁମର ଖୁବ୍ ପ୍ରଶଂସା କରନ୍ତି। ଯୁଦ୍ଧ ସଭାରେ ତୁମର ବକ୍ତୃତା ଅବିକଳ ନକଲ କରି ତାଙ୍କ କାଗଜରେ ଛପେଇଥିଲେ। ଚରଣକିଙ୍କର ବାବୁ ଯଦିଓ ଅବିବାହିତ। ଏତିକି ବେଳେ ମା, ଦୁଖିଆ ମା ଦୁଆରେ ଛିଡ଼ା ହେଇଛି, ତା ପୁଅକୁ ଦୁଧ ଖୁଏଇବ, ଟିକେ ଚିନି ମାଗୁଛି କହି ଚାକର ରମୁ ସାନ୍ତାଣୀଙ୍କର ଆଦେଶ ଅପେକ୍ଷାରେ ରହିଲା। କଥା କହିଲା ବେଳେ ସୁନନ୍ଦାଙ୍କୁ କିଏ ବାଧା ଦେଲେ ସେ ବିରକ୍ତ ହୁଅନ୍ତି। ସାଙ୍ଗେ ସାଙ୍ଗେ ଆଦେଶ ମିଳିଲା, ନା ଚିନି ନାହିଁ। ମୁଁ ପଚାରିଲି, ରମୁ ତାର ପିଲାଟି, ରମୁ ତାର ପିଲାଟି କେଡ଼େ? ରମୁ ସନ୍ତର୍ପଣରେ ଟିକେ ମାଆକୁ ଅନେଇ କହିଲା, ଏ ମାସକର ହବ। ବଡ଼ ଦୁଃଖ ବାବୁ, ତାର ଦୁଧ ଟିକେ ମିଳେ ନାହିଁ ଯେ, ଖାଲି ପାଣିରେ ଚିନି ଦେଇ ସେ କଅଁଳା ଛୁଆଟିକୁ ହାପୁଡ଼େଇ ଦିଏ। ଆପଣ ଥିଲେ ବୋଲି ଲାଜ ମାଡ଼ିଲା ତାକୁ, ସେଥିପାଇଁ ମିଛରେ କହିଲା ଦୁଧ। ମୁଁ ଜାଣେ ଛୁଆଟା ଖାଲି ପାଣି ପିଏ। କାଉଚ ଉପରୁ ମୁଁ ଉଠି ଛିଡ଼ା ହେଲି। ଦୁର୍ଗା ମଣ୍ଡପ ଉପରୁ ନହବତର ଧ୍ୱନି ଭାସି ଆସୁଥାଏ। କହିଲି, ରମୁ ସେରେ ଚିନି ତାକୁ ଦେ, ଆଉ ତାକୁ କହ ତାର ପିଲା 2 ବର୍ଷ ହେବା ଯାଏଁ ନୀତି ସକାଳେ ଆସି ସେରେ ଗାଈ ଦୁଧ ଘରୁ ନେଇଯାଉଥିବ। କ'ଣ କହୁଛ ସୁନନ୍ଦା? ପିଲାଟା ବଞ୍ଚିଯାଉ। ସୁନନ୍ଦା କିଛି କହିବା ପୂର୍ବରୁ ମୁଁ କହିଚାଲିଲି, ହଁ ସବୁ କିଣା ହେବ, ନିମନ୍ତ୍ରଣ ବି କରାଯିବ, କିନ୍ତୁ ଜିନିଷ ସବୁ କିଣିବାକୁ ତୁମକୁ ମୋ ସାଙ୍ଗରେ ଯିବାକୁ ହେବ ବଜାରକୁ। ମାଇପିଙ୍କ ପସନ୍ଦ ଆଗରେ ଆମ ପସନ୍ଦ ପାସଙ୍ଗରେ ପଡ଼େ। ଶୀଘ୍ର ତିଆରି ହେଇଯା। ଆଉ ରମୁ, ତୁ ଡ୍ରାଇଭରକୁ କହ ମଟରଟା ଗ୍ୟାରେଜରେ ରଖି ସେ ଘରକୁ ଯାଉ। ତାର ତ ପୁଣି ପିଲାପିଲି ଅଛନ୍ତି। ଆଜି ଯେ ଦଶହରା। କିନ୍ତୁ ମୁଁ ଯେ ବଜାର ଯିବି ବୋଲି କହିଲ? ସୁନନ୍ଦା ବ୍ୟଥିତ ଦୃଷ୍ଟିରେ ଏତକ କହି ମୁହଁ ଫେରେଇ ରହିଲେ। ମୁଁ ଆସ୍ତେ କହିଲି, ଆଜିଠୁ ଏବେ କୂଳ ଭୁଆଶୁଣି ନହେଲେ କ୍ଷତି କ'ଣ? ତୁମେ ପାଦରେ ଯିବ, ଦେଖିବ, ବୁଝିବ। ଏଥିରେ ତୁମ ଇଞ୍ଜିନିୟର ସ୍ୱାମୀ ଲାଜ ପାଇବେ ନାହିଁ। ତୁମର ଭୟ କ'ଣ? ସହରର ଛକ ଜାଗାମାନଙ୍କରେ ଜନସମାଗମ ବେଶୀ। ଶାରଦୀୟ ପୂଜାର ସମ୍ଭାର ନଗରର ବୁକୁ ଉପରେ ଐନ୍ଦ୍ରଜାଲିକ ସଭା ରଚନା କରିଛି। କାହାର ଯେପରି ଅବକାଶ ନାହିଁ, ନାହିଁ ଅବସର କିମ୍ବା ଅବସାଦ। ସୁନନ୍ଦାକୁ ମୋର ପାଖେ ପାଖେ ଚଲେଇ ମୁଁ ଯାଇଛି ତାଙ୍କ ପାଇଁ ପୂଜାର ଉପହାର କିଣିଦେବା ପାଇଁ। ହଠାତ୍ କାହିଁକି ସୁନନ୍ଦା ମୋର ଦୃଷ୍ଟି ଆକର୍ଷଣ କରେଇ କହିଲେ, ଇ ଇଲୋ କେଡ଼େ ଅସନା ପିଲାଟା ମ! ମୁଁ ବୋଧହୁଏ ଆଉ କ'ଣ ଭାବୁଥିଲି। ଚାଲୁ ଚାଲୁ କହିଲି, କେଉଁ ପିଲା? ମାଗନ୍ତାଟାଏ। ଦେଖ ମ, ଦେଖ ମ, କୁକୁର ବାନ୍ତି ଗୁଡ଼ାକ କେମିତି ଚାଟି ପକଉଛି। ଇହି ଇଲୋ ମାଲୋ, ଥୁ ଥୁ। ମା କି ତାର କ'ଣ ଗାତ ଚୁଲି ହବ ଛିଡ଼ା ହେଇଛି, ତାକୁ ଅନେଇଛି ଖାଲି ବାଲୁ ବାଲୁ କରି। କହି ଚାଲ ଚାଲ ମ, ମୋ ମୁଣ୍ଡ କ'ଣ ହେଇଯାଉଛି, ଚାଲ। ସୁନନ୍ଦାର ବିସ୍ଫାରିତ ନେତ୍ରର ଦୃଷ୍ଟି ଯେଉଁଆଡ଼େ ତାଙ୍କୁ ଅଭିଭୂତ କରି ସ୍ଥାଣୁ ଭଳି ଛିଡ଼ା କରେଇଛି, ସେଇଆଡ଼େ ମୁଁ ଚାହିଁ ଦେଖିଲି, ମୁଁ ଚାହିଁ ଦେଖିଲି ଯାହା ତା ମଣିଷ କେବେ ସଜ୍ଞାନରେ ଦେଖିଲେ କମ୍ପି ଉଠିବ। ଅନ୍ଦାଜ 5 ବର୍ଷର ମଣିଷ ପିଲା, ମୁଣ୍ଡଟା ହାଣ୍ଡି ଭଳି, ଉଦରଟା ଫୁଲିଛି ଅସମ୍ଭବ ଭାବରେ, ଆଖି ନାହିଁ, କେବଳ ଗାଡ଼ ଦୁଇଟା। ଗୋଟେ ଧାର ପିମ୍ପୁଡ଼ି ସେ ଗାଡ଼ ଦୁଇଟା ଆକ୍ରମଣ କରିବାକୁ ଆଗେଇଛନ୍ତି। ହାତ ଗୋଡ଼ ଚାରିଟା ଚାରିଖଣ୍ଡ କାଉଁରିଆ କାଠି, ହାଡ଼ ତଳକୁ ଚିପି ହେଇଯାଇଛି ଚମ। ହନୁ ହାଡ଼ ଦୁଇଟା ମୁଣ୍ଡ ଖପୁରୀରୁ 8 ଆଙ୍ଗୁଳ ଖଣ୍ଡେ ବାହାରି ଆସିଛି। କୁକୁରଟାର ସଦ୍ୟ ବାନ୍ତିରୁ ଯେଉଁ କ୍ଷୀଣ ବାଷ୍ପ ବାହାରୁଛି ତାକୁ ଶୁଙ୍ଘି ହତଭାଗା ବାଁ ହାତ ପାପୁଲିରେ ପୋଷେ ବାନ୍ତି ଧରି ଡାହାଣ ହାତର ଖଡ଼ିକା ଭଳି ଆଙ୍ଗୁଠିରେ ସେଇ ବାନ୍ତି ଭିତରୁ ତଣ୍ଡୁଳ କେତେଟା ପାଟିରୁ ପକେଇ ଦେଉଛି ଟପ୍ ଟପ୍। ତାର ବୁଭୁକ୍ଷା ଯେପରି ଅପ୍ରତିହତ ବିରାଟ। ତାପରେ ପରେ ଦେଖିଲି ଟୋକାଟା ଭାତ ଦାନା ବାନ୍ତି ଭିତରୁ ଆଉ ଘାଣ୍ଟି ନପାରି ପୋଷକ ଯାକ କୁକୁର ବାନ୍ତି ଢୋକିଦେଲା ପାପୁଲି ଠେଲି। ଛାତିଟା ମୋର ଧଡ଼ାକ୍ କିନା ହେଇ ସ୍ପନ୍ଦନହୀନ ହେଇଗଲା। ନିଜକୁ ସମ୍ଭାଳି ନେଇ ସ୍ତ୍ରୀଙ୍କୁ ଅନେଇଲି। ସେ ନାକରେ ପଣତ ଦେଇ ଥୁ ଥୁ କରୁଛନ୍ତି। ହତଭାଗର ମା ଆଡ଼କୁ ଚାହିଁ ଦେଖିଲି ଏକ ହୃଦୟ ବିଦାରକ ଦୃଶ୍ୟ। ନର୍ଦ୍ଦମା ଉପରେ ଭାସମାନ ଖଲି ଖଣ୍ଡେ ପଡ଼ି ଉଠି ଦୌଡ଼ି ଅଭାଗୀ ସେ ଖଲି ଖଣ୍ଡି ଛିଣ୍ଡେଇ ଆଣିଛି ପୁତି ଗନ୍ଧମୟ ନର୍ଦ୍ଦମାରୁ। ବୋଧହୁଏ ସେ ଆଶା କରିଥିଲା ବହୁତ, ଭାଗ୍ୟ ରଖିଥିଲା ଭାଗ୍ୟ ଉପରେ, ଭରସା ରଖିଥିଲା ଭାଗ୍ୟ ଉପରେ। ଲୋଭୀ ତସ୍କର ଭଳି ଖଲିଟାକୁ ସାଉଁଟି ଆଣି ମେଲେଇ ଦେଖେ ତ ସବୁ ଶୂନ୍ୟ। ତାର ଆଖି ଆଗରେ ଘନ ଅନ୍ଧାର, ଯେପରି ଶତ ସହସ୍ର ଭୂମଣ୍ଡଳ ସେଇ ମହାଶୂନ୍ୟର ମହାଗ୍ରାସ ଭିତରେ ଲୀନ ହୋଇଯାଇଛନ୍ତି। ଧାଇଁ ଆସିଲା ସେ ରାକ୍ଷସୀ ପରି ଗୋଟେ ନିର୍ଘାତ ନାତରେ ମୋର କହି ପିଲାଟାକୁ ତଳେ ପକେଇଦେଲା। ଆଉ ପରକ୍ଷଣରେ ହତଭାଗିନୀ ଶୋଷିଦେଲା କୁକୁରର କ୍ଲେଦମିଶା ପଚା ଲାଳ ବାନ୍ତି। ଡାକିଲେ, ଶୁଣୁଛ? ଏ ରେଡ଼ିଓ ଦୋକାନ ଆଉ ଦୂରକୁ ଟିକିଏ ଅଛି। ରେଡ଼ିଓ? ହୁଁ, ଯିବ? ଚାଲ। ସହରର ରାଜପଥ ଛାଡ଼ି ଗଳି ଭିତରେ ପହଞ୍ଚିଲୁ ମୁଁ ଓ ସୁନନ୍ଦା। ସୁନନ୍ଦାର ପଥ ଚଲା ଅଭ୍ୟାସ ନାହିଁ, ତାଙ୍କୁ ବାଧିଲାଣି। ହଠାତ୍ ଶୁଣିଲି କିଏ କହୁଛି, 2 ମାସର ପିଲା, ମାସେ ହେଲା କ୍ଷୀର ମୁହଁ ଦେଖିନି, ମା ଡଙ୍କୁଣି ଯାହା ପେଜେ ମନ୍ଦେ ତାକୁ ପିଏଇ ଦେଲା। ପିଲାଟା ତା ଆଖି କାନ ଖସି ମା କୋଳରେ ସେଇଠି ଢଳି ପଡ଼ିଲା। ହା ଭଗବାନ, ହା! ମୁଁ ଆଗେଇ ଚାଲିଲି। ସୁନନ୍ଦା ମୋର ହାତ ଧରି କହିଲେ, କୁଆଡ଼େ ଯାଉଛ? କାହିଁକି? ଶାଢ଼ୀ, ରେଡ଼ିଓ, ତାପରେ ଅଙ୍ଗୁର, ପେସ୍ତା, ଏସବୁ ନା ଥାଉ। ଦେଖିଲି ସୁନନ୍ଦାଙ୍କର ଆଖି ଛଳ ଛଳ, କପାଳରେ ଝାଳ। ରାମ ନାମ ସତ୍ୟ ହେ, ରାମ ରାମ। ଉଫ୍ କହି ସୁନନ୍ଦା ଚିତ୍କାର କରି ଉଠିଲେ। ମୁଁ ବ୍ୟସ୍ତ ଭାବରେ ଗୋଟେ ଚଳନ୍ତା ଟ୍ୟାକ୍ସି ଅଟକେଇ ସୁନନ୍ଦାର ଅନିଚ୍ଛା ସତ୍ତ୍ୱେ ତାଙ୍କୁ ବସେଇ ଡ୍ରାଇଭରକୁ କହିଲି, ଚଲା ବଙ୍ଗଳାକୁ। ଠିକ୍ ସେତିକି ବେଳେ ନିଖିଳ ଶବ ସଂସ୍କାର ସମିତିର ଜଣେ ସେବକ ମୋତେ ନମସ୍କାର କରି ମିଟର ପାଖେ ଛିଡ଼ା ହେଲେ। କାନ୍ଧ ଉପରେ ସମିତିର ହୁଦା। ସାର୍, ବୁଢ଼ା 8 ଦିନ ଭୋକରେ ଏଇକ୍ଷଣି ଟଳି ପଡ଼ିଲା। ପ୍ରତିଦିନ ପିଲା, ମଣିଷ, ମାଇପି, ବୁଢ଼ାଇ 10-15 ଉଠେଇବାକୁ ପଡ଼ୁଛି। ଆପଣଙ୍କ ଭଳି ବଦାନ୍ୟ ବ୍ୟକ୍ତିଙ୍କ ପାଖରୁ ଏ ସମିତି କିଛି ସାହାଯ୍ୟ ଭିକ୍ଷା କରେ, ଦେବେ ସାର୍ କିଛି? ସୁନନ୍ଦାର ବେପଥୁ ହାତ ବଢ଼େଇ ଦେଲା 20ଟି ଟଙ୍କା। ଆଖିର ପାଣିରେ ତାଙ୍କର ଆଖି ଦୁଇଟା ସେତେବେଳକୁ ବୁଡ଼ି ଯାଇଥିଲା। ଏଭଳି ଭାବପ୍ରବଣା ମାଆଙ୍କୁ ଦେଖି ସେବକଟି ବୋଧହୁଏ ସଂକୁଚିତ ନ ହୋଇ କହିଲା, ମା, ଏ ଜାତି ଅଭିଶପ୍ତ। କେବେ ଶୁଣିଛନ୍ତି ନ ଖାଇ ଭୋକ ଉପାସରେ କେଉଁ ଜାତି ମରିଛି? ମଫସଲର କାହାଣୀ ନ ଶୁଣିବା ହିଁ ଭଲ। ପଟାଳି ପରେ ପଟାଳି, କେବେ ଅନାହାର ନୁହେଁ, ମହାମାରୀ, ମ୍ୟାଲେରିଆ ଓ ଖାଦ୍ୟ ଖାଇଲେ ପିଣ୍ଡ ରହିବ ତ ମା? ମୁଁ ଯାଏ, ଧନ୍ୟବାଦ। ରାମ ନାମ ସତ୍ୟ ହେ। ଲୋକଟି ଚାଲିଗଲା। ମୁଁ ଚାହିଁଛି, ଅମ୍ଳାନ ବଦନରେ କୋକେଇରେ ସେ କାନ୍ଧ ଦେଇଦେଲା। ସୁନ, ମୁଁ ଡାକିଲି। ମୋର ଆର୍ଦ୍ର କଣ୍ଠରେ ବୋଧହୁଏ ଡାକଟା ଭୟଙ୍କର ଶୁଭିଥିବ। ସୁନନ୍ଦା ଚମକି ମୋ ମୁହଁକୁ ଚାହିଁ ରହିଲେ। ମୁଁ କହିଲି, ଟ୍ୟାକ୍ସି ଚାଲୁ, ବଙ୍ଗଳାକୁ ନୁହେଁ, ଶାଢ଼ୀ, ଶାଢ଼ୀର ଦୋକାନକୁ, ଅଙ୍ଗୁର ଦୋକାନକୁ। ଜଜ୍ ସାହେବଙ୍କୁ ନିମନ୍ତ୍ରଣ କରାଯିବ ଯେ। ସୁନନ୍ଦାର ଉଚ୍ଛ୍ୱସିତ କହ ସହିବାର ସୀମା ପାର ହେଇଯାଇଥିଲା। କହିଲେ, ମୋତେ କ୍ଷମା କର, ପୋଡ଼ିଯାଉ ସେ ନିମନ୍ତ୍ରଣ, ମୋର ଆଣ ଖାଅ। ତୁମ ରୁମ୍ରେ ଯେଉଁ ଏଇଭଳି ଦୁଃଖୀ ଭୋକୀ ଶୋଷୀଙ୍କର ଛବି ରହିଛି, ସେସବୁ ଆଜିଠାରୁ ମୋ ଘରେ ରହିବ। ଆଉ ଦେଖ, ରେଡ଼ିଓ, ଶାଢ଼ୀ ଆଉ ସବୁ ଜିନିଷ ପାଇଁ ଯେଉଁ 700 ଟଙ୍କା ଆଣିଛ, ତାହାରି ଖର୍ଚ୍ଚରେ ଏଇମାନଙ୍କ ମୁହଁରେ ମୁଠିଏ ମୁଠିଏ ପକାଅ, ଢୋକେ ପାଣି ଦିଅ। ସେତକ ସରିଗଲେ ମୁଁ ଆଉ ଟଙ୍କା ଯୋଗାଇ ଦେବି। ଏମାନେ କିପରି ବଞ୍ଚନ୍ତୁ? ସେଇଦିନଠୁ ସୁନନ୍ଦା ଭୋଜନାଳୟ ପ୍ରତିଷ୍ଠିତ ହେଇଛି। ପ୍ରତି ସଞ୍ଜରେ ସେଠାରେ 500ରୁ ଉର୍ଦ୍ଧ୍ୱ ଭିକାରୀ ଭିକାରୁଣୀ ମୁହଁରେ ଦାନା ଦିଅନ୍ତି। ନିଜେ ସୁନନ୍ଦା ଚୁଲାରେ ବସାନ୍ତି ହାଣ୍ଡି। ସାକ୍ଷାତ ଅନ୍ନପୂର୍ଣ୍ଣା। ମୋର ଜୀବନ ସାର୍ଥକ ହେଇଛି। ମିଳେଇ ଯାଇଛି ଦୁଇ ହୃଦୟ ଭିତରେ ତୁଙ୍ଗ ବ୍ୟବଧାନ। ଶେଷ ହେଲା କ୍ଷୁଦ୍ରଗଳ୍ପ ଦଶହରା ଭେଟି, ଗାଳ୍ପିକ ରାଜକିଶୋର ରାୟ। ଉପସ୍ଥାପନାରେ ମୁଁ ହିମାଂଶୁ ଶେଖର ମହାନ୍ତ। ନମସ୍କାର।